କରୋନା ମହାମାରୀ ବେଳେ ୟୁରୋପିଆନ୍ ସଂଘ ୟୁରୋପିଆନ୍ ୟୁନିୟନ୍ ସହ ଚୀନ୍ର ବ୍ୟାପାରିକ ସମ୍ପର୍କ ରହିଥିଲା ଏବଂ ଏ ଦିଗରେ ଅନେକ ଦିଗରୁ ସମାଲୋଚନାର ଶିକାର ହୋଇ ଆସୁଥିଲା ୟୁରୋପିଆନ୍ ୟୁନିୟନ୍। ଡୋନାଲ୍ଡ ଟ୍ରମ୍ପଙ୍କ କାର୍ଯ୍ୟକାଳରେ ୟୁରୋପିଆନ୍ ୟୁନିୟନ୍ ସହ ଚୀନ୍ର ମତଭେଦ ବଢ଼ୁ ଡୋନାଲ୍ଡ ଟ୍ରମ୍ପ ଏହା ଚାହୁଁଥିଲେ, ଏଥିପାଇଁ ୟୁରୋପିଆନ୍ ୟୁନିୟନ୍କୁ ପ୍ରଭାବିତ ମଧ୍ୟ କରିଥିଲେ। କିନ୍ତୁ ସେତେବେଳେ କୁହାଗଲା କି ଜର୍ମାନର ଚାନ୍ସେଲର ମର୍କେଲ ଚୀନ୍ ସହ ଅତ୍ୟନ୍ତ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ ରଖିଥିବାରୁ ଚୀନ୍କୁ ବ୍ୟାପାରିକ ବୈଠକ କରିବା ଏବଂ ବ୍ୟାପାର ସମଝୋତା କରିବାରେ କୌଣସି ଅସୁବିଧା ହେଉନଥିଲା ୟୁରୋପିଆନ୍ ୟୁନିୟନ୍। ଏବଂ ୟୁରୋପିଆନ୍ ୟୁନିୟନ୍ ମଧ୍ୟ ଆଉ ଏକ କାରଣରୁ ବିଶେଷ ମାତ୍ରାରେ ପ୍ରଭାବିତ ଥିଲା କି ଚୀନ୍ର ଶସ୍ତା ସାମାନ ୟୁରୋପିଆନ୍ ୟୁନିୟନ୍ ବା ୟୁରୋପିଆନ୍ ୟୁନିୟନ୍ରେ ଥିବା ଦେଶମାନଙ୍କରେ ବିକ୍ରି ହେଉଥିଲା ଏବଂ ଏହାକୁ ଯଦି ବନ୍ଦ କରି ଦିଆଯାଏ ତାହେଲେ ଏମାନଙ୍କ ପାଖରେ ବିକଳ୍ପ କ'ଣ ରହିଛି। ଚୀନ୍ ଯେଉଁ ଉତ୍ପାଦଗୁଡ଼ିକୁ ରପ୍ତାନୀ କରୁଥିଲା ଏଭଳି ରପ୍ତାନୀ ଆଉ କେଉଁ ଦେଶ କରିପାରିବ, ଏଭଳି ଏକ ଅନେକ ପ୍ରଶ୍ନବାଚୀ ଭିତରେ ୟୁରୋପିଆନ୍ ୟୁନିୟନ୍ ଚୀନ୍ ପ୍ରତି ସମବେଦନା ପ୍ରକାଶ କରିଥିଲା। ଏପରିକି ମଝିରେ ଏକ ବୈଠକ ମାଧ୍ୟମରେ ଚୀନ୍ ପ୍ରଥମେ କରୋନା ମହାମାରୀ ପାଇଁ ୟୁରୋପିଆନ୍ ୟୁନିୟନ୍ର ରୋଷର ଶିକାର ତ ହୋଇଥିଲା, କିନ୍ତୁ ମର୍କେଲଙ୍କୁ ମନାଇ ପୁନର୍ବାର ୟୁରୋପିଆନ୍ ସଂଘରେ ପଶିବା ଚୀନ୍ ପାଇଁ ସୁବିଧାଜନକ ସ୍ଥିତି ଆଣିଦେଇଥିଲା। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏଯାବତ୍ ଏହି ବ୍ୟାପାର ଚାଲୁଥିବା ବେଳେ ହଠାତ୍ ୟୁରୋପିଆନ୍ ୟୁନିୟନ୍ ଏବେ ନିଷ୍ପତ୍ତି ନେଇଛି କି ଚୀନ୍ ଉପରେ ପ୍ରତିବନ୍ଧକ ଲାଗିବ। ଯଦି ଏହା ହୁଏ ତାହେଲେ ଚୀନ୍ର ବ୍ୟାପାର ଉପରେ ଏହା ପ୍ରବଳ ପ୍ରତିକୂଳ ପ୍ରଭାବ ପକାଇବ। ୟୁରୋପିଆନ୍ ସଂଘର ଏକ ସୂତ୍ରରୁ ଜଣାପଡ଼ିଛି କି ୟୁରୋପିଆନ୍ ସଂଘ ବର୍ତ୍ତମାନ ପ୍ରସ୍ତୁତ କରୁଛି କେମିତି ଚୀନ୍ ଉପରେ ପ୍ରତିବନ୍ଧକ ଲଗାଯିବ ଏବଂ କେଉଁ କେଉଁ ଦିଗରେ ଏହି ପ୍ରତିବନ୍ଧକକୁ ଲଗାଯିବ। ଏହାର ଆଉ ଏକ କାରଣ ମଧ୍ୟ ରହିଛି, ୟୁରୋପିଆନ୍ ସଂଘ ଯାହା ହେଲେ ବି ଆମେରିକାର ପ୍ରଭାବରେ ପ୍ରଭାବିତ। ଆମେରିକା ଆଜି ବିଶ୍ୱର ଶକ୍ତିଶାଳୀ ଦେଶ, ଏହାର ଶକ୍ତି ୟୁରୋପିଆନ୍ ସଂଘରେ ମଧ୍ୟ ଅନୁଭୂତ ହୁଏ। ସେପଟେ ବ୍ରିଟେନ୍ ଏବଂ ଆମେରିକା ମିଳିତ ଭାବରେ ଏକ ଅପରେସନକୁ ସଫଳ କରିବା ପାଇଁ ଯୋଜନାବଦ୍ଧ ଭାବରେ କାମ କରୁଛନ୍ତି। କ୍ୱାର୍ଡ ଦେଶ ମଧ୍ୟ ଚୀନ୍ ବିରୁଦ୍ଧରେ ପ୍ରବଳ ମାତି ଚାଲିଛି। ଏମିତିରେ ଏବେ ଆମେରିକାର ବିଦେଶ ସଚିବ ଆଣ୍ଟନି ବ୍ଲିଙ୍କେନ୍ ଆଲାସ୍କା ଗସ୍ତରେ ଏବଂ ସମସାମୟିକ ଚୀନ୍ର ଅଧିକାରୀ ସହିତ ତାଙ୍କର ବୈଠକ ଚାଲିଛି। ଏଥିରେ ମାନବତା ଅଧିକାର ପ୍ରସଙ୍ଗ ଜୋର ଧରି ଏବଂ ଆମେରିକା ନିଜର ଆଭିମୁଖ୍ୟ ସ୍ପଷ୍ଟ କରି ଦୋଷାରୋପ କରିଛି ଚୀନ୍କୁ। ଏବଂ ସେପଟେ ଏବେ ରୁଷ ଏବଂ ଆମେରିକାର ତୁ ମେ ଚରମ ସୀମାରେ ପହଞ୍ଚିଛି, ଯେମିତିକି କିଲର ଭଳି ପ୍ରସଙ୍ଗ ମଧ୍ୟ ଉଠିଛି। ଜୋ ବାଇଡେନ୍ ଅତ୍ୟଧିକ କ୍ରୋଧରେ ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍ଙ୍କୁ କହିଛନ୍ତି କିଲର ବୋଲି ବା ଜଣେ ହତ୍ୟାକାରୀ ବୋଲି, ଏବଂ ଏହାର ପ୍ରତିକ୍ରିୟା ରଖିଛନ୍ତି ପୁଟିନ୍। ପୁଟିନ୍ ମଧ୍ୟ ଅତି ସ୍ମାର୍ଟ ଉତ୍ତର ଦେଇ ବାଇଡେନ୍ଙ୍କ ମୁହଁକୁ ବନ୍ଦ କରିଛନ୍ତି। ପୁଟିନ୍ କହିଛନ୍ତି ଜଣେ ହତ୍ୟାକାରୀ ହିଁ ଆଉ ଜଣେ ହତ୍ୟାକାରୀକୁ ଠିକ୍ ଅନୁଭବ କରିପାରିବ। ତେବେ ହଠାତ୍ ଏ ମଧ୍ୟକୁ କୁଦିଛି ତୁର୍କୀ। ତୁର୍କୀ କହିଛି କି ବାଇଡେନ୍ଙ୍କର ଏହି ମନ୍ତବ୍ୟ ରୁଷକୁ ଯାହା ଦିଆଯାଇଛି ଏହା ଅତ୍ୟନ୍ତ ଲଜ୍ଜାକର, ଏମିତି କେବେ ରୁଷର ରାଷ୍ଟ୍ରପତିଙ୍କୁ କହିବା ବାଇଡେନ୍ଙ୍କର ଉଚିତ ନୁହଁ। ଅପରପଟରେ ଆର୍ଦୋଗନ୍ ରୁଷକୁ ମଧ୍ୟ ପ୍ରଶଂସା କରିଛନ୍ତି। ପୁଟିନ୍ଙ୍କର ଉତ୍ତର ଅତ୍ୟନ୍ତ ସ୍ମାର୍ଟ ଏବଂ ଏକ ଭିନ୍ନ ଦିଗରେ ପୁଟିନ୍ ନିଜର ପ୍ରତିକ୍ରିୟା ଜାହିର କରିଛନ୍ତି ବୋଲି ତୁର୍କୀ ପ୍ରକାଶ କରିଛି। ତ ତୁର୍କୀ ତ ଏ କଥାଟି କହିବ, କାରଣ ଆମେରିକା ଯେଉଁଭଳି ଭାବରେ ପ୍ରତିବନ୍ଧକ ଲଗାଇଛି ତୁର୍କୀ ମୌକାର ସୁଯୋଗ କେତେବେଳେ ବି ହାତଛଡ଼ା କରିବ ନାହିଁ। ପ୍ରସଙ୍ଗ ସେଠି ନୁହଁ, ପ୍ରସଙ୍ଗ ହେଲା ଯେ ବାଇଡେନ୍ ଏବେ ରୁଷ ଏବଂ ଚୀନ୍କୁ ଉଚିତ ଶିକ୍ଷା ଦେବା ପାଇଁ ଦୁମୁହାଁ ଯୁଦ୍ଧର ଏକ ଆଳାପ ରଚନା କରିଛନ୍ତି। ସେପଟେ ୟୁରୋପିଆନ୍ ସଂଘ ବାଇଡେନ୍ଙ୍କ ପ୍ରଭାବରେ ପ୍ରଭାବିତ ହୋଇ ପ୍ରାୟ 30 ବର୍ଷ ପରେ ଚୀନ୍ ଉପରେ ପୁନର୍ବାର ପ୍ରତିବନ୍ଧକ ଲଗାଇବାର ଯୋଜନା କରିଛି। ଆଉ ଏକ କାରଣ ହେଲା ଯେ ଆଜିକୁ 30 ବର୍ଷ ତଳେ 1999 ୟୁରୋପିଆନ୍ ସଂଘ ଚୀନ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା, ଅବଶ୍ୟ ପରେ ପରେ ଚୀନ୍ ଏହାକୁ ସମ୍ଭାଳି ନେଇଥିଲା। ଏବେ ସିନ୍ଜିଆଙ୍ଗ ପ୍ରଦେଶରେ ଏହି ପ୍ରତିବନ୍ଧକକୁ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି, ଯେଉଁଠି କଟନ୍ ବହୁମାତ୍ରାରେ ଏହି ଉତ୍ପାଦିତ କଟନ୍କୁ ରପ୍ତାନୀ କରିଥାଏ ଚୀନ୍। ଏହା ଉପରେ ପ୍ରଥମ ପ୍ରତିବନ୍ଧକ ଲାଗିବ ବୋଲି ମଧ୍ୟ ଜଣାପଡ଼ିଛି। ଆମେରିକା ତ ଅନେକ ଆଗରୁ ଏହି ସିନ୍ଜିଆଙ୍ଗ ପ୍ରଦେଶରେ କଟନ୍ ଉପରେ ଏବଂ କମ୍ପାନୀମାନଙ୍କ ଉପରେ ଲେଣ୍ଡେଣ ମାମଲାରେ ମଧ୍ୟ ପ୍ରତିବନ୍ଧକ ଲଗା, ତେଣୁ ଏବେ ୟୁରୋପିଆନ୍ ସଂଘ ଚିନ୍ତା କରିଛି କି ଏଇଠୁ ହିଁ ପ୍ରତିବନ୍ଧକକୁ ଆରମ୍ଭ କରାଯିବ। ତେଣୁ ବିଶ୍ୱର ଅଧିକାଂଶ ଦେଶ ଏବେ ଚୀନ୍ ପ୍ରତି ବିମୁଖ ହେଉଥିବା ଏବଂ ଚୀନ୍ର ସାମାନକୁ ବହିଷ୍କାର କରୁଥିବା ଭଳି
जो पदक्षेप नहीं चली एथिरे जदि यूरोपियन संघ प्रतिबंधक लगाए ताहले से मध्य सामिल हो किंतु ए प्रतिबंधक केमिति हबो केते दिन पर्यंत रहिबो को बाटरे रहिबो ए दिगरे एबे यूरोपियन संघ चिंता करथुआ बोली चीन मध्य एबे चिंतित रहितबा जणा पड़ी एथर भी मर्केल चीन को साहाज्य करचंती कि नै से कथा जणा पड़िबो। ग्रहाधीन जगत सर्वे ग्रहाधीन देवता किए कहिला मनुष्यर भाग्य अनिर्दिष्ट बोली किए कहिला मनुष्य निजे इच्छा कले बदलाई पारिबनी तार निज भाग्य भाग्य बदलांतु ज्योतिष शास्त्र माध्यम भाग्य बदलैबा पई कॉल करंतु आम कार्यक्रम आमर कार्यक्रम भाग्यचक्र भाग्यचक्र प्रति मंगलवार गुरुवार रविवार राति 9:00 रे केवल डीटीवी ओडिया रे डीटीवी ओडिया देखिवा पई सब्सक्राइब करंतु एवं बेल आइकन को मध्य दबाई दियंतु।